ଚେତନାର ଚଇତାଳି। ଲୋକଟିଏ ମରୁଭୂମି ଭିତରେ ବାଟ ଭୁଲି ଯାଇଥାଏ। ତାର ଗୋଟିଏ ବାଟ ଯିବାର ଥିଲା, କିନ୍ତୁ ସେ ଠିକ୍ ବିପରୀତ ଦିଗରେ ଚାଲିଯାଇଛି ଏବଂ ବାଟ ଭୁଲି ଯାଇଛି। ଖରାବେଳ, ଲୋକଟିକୁ ଏବେ ପ୍ରବଳ ଶୋଷ। ଲୋକଟି ଇଆଡ଼େ ସିଆଡ଼େ ଅନେଇଲା, କୋଉଠି ଗୋଟେ ଗୋଟେ କଣ୍ଟା ବୁଦା ସିନା ଦିଶୁଛି, କିନ୍ତୁ ପାଣି କାହିଁ ଏଠି? ଏଠି କୂଅ କାହିଁ, ନଳକୂପ କାହିଁ? ଲୋକଟି କିନ୍ତୁ ଅସ୍ଥିର ହେଇକି ଖୋଜୁଥାଏ। କିଛି ବାଟ ଗଲା ପରେ ଦିଶିଲା ଗୋଟେ ପଲାଟିଏ ବାଲି ଉପରେ ଯେମିତି ମୁହଁ ହାମୁଡ଼ି ରହିଛି। ଏଠି ପଲାଟିଏ କାହିଁକି ରହିଛି? ଯାଇକି ପହଞ୍ଚିଲା। ସେ ପଲାଟିର ଗୋଟେ ଭଙ୍ଗା ଦଦରା କାଠ କବାଟ ଥିଲା, ତାକୁ ଠେଲି ଦେଇକି ପଶିଲା ବେଳେ ଦେଖିଲା ଯେ ଗୋଟେ ନଳକୂପ ଅଛି। ସେ ନଳକୂପଟିକୁ କିନ୍ତୁ ଗୋଟେ ପାଲରେ ଘୋଡ଼ି ଦିଆଯାଇଛି, ବାଲି ଫାଲି କାଳେ ପଶିଯିବ ବୋଲି ବୋଧେ ଆଶଙ୍କା କରେ। ସେ ବିକଳରେ ଯାଇକି ସେ ନଳକୂପର ହ୍ୟାଣ୍ଡେଲକୁ ଯାଇକିରି ଉପର ତଳ କଲା, କେମିତି ପାଣି ବାହାରିବ, ପାଣି ସେ ପିଇବ। ତ ପ୍ରବଳ ଶୋଷ, କିନ୍ତୁ ଭୁସ୍ ଭୁସ୍ ସିନା ପବନ ବାହାରିଲା, କିନ୍ତୁ ପାଣି କୌଣସି ନାହିଁ। ଗୋଟେ ଆଶା ଥିଲା ବାଲି ଭିତରେ କାଳେ ପାଣି ମୁନ୍ଦେ ପିଇବ, ବଞ୍ଚିଯିବ। ସେ ଆଶା ନିରାଶ ହେଲା ବେଳକୁ ସେ ବଡ଼ ବିଫଳ ହେଇଗଲା ଏବଂ ବଡ଼ ହତାଶ ହେଇ ପଡ଼ିଲା। ସେ ଫେରି ଆସିବାକୁ ଚାହୁଁଛି, ଦେଖିଲା କୋଣରେ ଗୋଟେ ପାଣି ବୋତଲଟିଏ ରହିଛି। ସେ ବୋତଲଟିକୁ ଯାଇକରି ଯେମିତି ବିକଳରେ ତାକୁ ଧରିଲା, ଦେଖିଲା ବୋତଲଟିକୁ ଟାଇଟ୍ ହେଇକି ତାର ଠିପି ବନ୍ଦ ହେଇଛି। ତା ତଳେ ଗୋଟେ କାଗଜ ଲେଖା ହେଇଛି। ସେ ଲେଖା ହେଇଛି, ଏଇ ପାଣି ବୋତଲକୁ ଆପଣ ପିଇ ନ ଦେଇ ତାକୁ ଏଇ ନଳକୂପରେ ଭିତରେ ତାକୁ ଭର୍ତ୍ତି କରନ୍ତୁ। ଉପରେ ପାଣି ଭର୍ତ୍ତି କରି ତାପରେ ଆପଣ ହ୍ୟାଣ୍ଡେଲ ଦବେଇଲେ ନିଶ୍ଚୟ ପାଣି ବାହାରିବ, ଆପଣ ଭରସା ରଖନ୍ତୁ। ଲୋକଟି ଭିତରେ ସଂଶୟ, ସେ କ'ଣ କରିବ? ପ୍ରବଳ ଶୋଷ, ଏଇ ବୋତଲକୁ ପାଣି ପିଇଦେଲେ ତାର ଜୀବନ ରହିଯିବ। ଯଦି ସେ କଥା ନ କରି ସେ ପାଣିଟାକୁ ଟ୍ୟୁବୱେଲ୍ ଭିତରେ ଭର୍ତ୍ତି କରୁଛି ଏବଂ ତାପରେ ହ୍ୟାଣ୍ଡେଲ ମାରୁଛି, ଯଦି ନଳକୂପରୁ ପାଣି ନ ବାହାରିଲା ତାହେଲେ ପାଣି ତକ ତ ଗଲା, ତାର ଜୀବନ ବି ଚାଲିଯିବ। ଏକଥା ଭାବି ସେ ପାଣି ପିଇବାକୁ ଭାବୁଥିଲା, କିନ୍ତୁ ପୁଣି କ'ଣ ସ୍ଥିର କରି ନଳକୂପ ଭିତରେ ପାଣି ଭର୍ତ୍ତି କଲା ଏବଂ ତାପରେ ହ୍ୟାଣ୍ଡେଲ ଲଗେଇଲା ଏବଂ ସତକୁ ସତ ପାଣି ବାହାରିଲା। ନଳକୂପରୁ ପାଣି ବାହାରିଲା, ମନ ଇଚ୍ଛା ସେ ପାଣି ପିଇଲା, ଧୁଆ ପୋଛା ସବୁ ହେଲା। ତାପରେ ସେ ବୋତଲରେ ପାଣି ବୋତଲ ରଖି ତାକୁ ଠିପି ଯେମିତି ପୂର୍ବ ପରି ବନ୍ଦ ଥିଲା ଟାଇଟ୍ କରି, କାରଣ ଖରାରେ ମାଫ ହେଇକି ନହେଲେ ପାଣି ଉଡ଼ିଯିବ, ବନ୍ଦ କରି ରଖିଲା ଏବଂ ସେ କାଗଜଟି ତା ତଳେ ମଧ୍ୟ ରଖିକି ସେ ସେଠୁ ଆସିବାକୁ ଚାହୁଁଥିଲା। 7-8 ପାଦ ଆସିଛି, ପଛକୁ ଫେରିକି ଯାଇ ସେ କାଗଜରେ ତା ପକେଟରୁ ପେନସିଲ୍ ବାହାରକୁ ଲେଖିଲା, ହଁ ଆଗରୁ ଲେଖା ଥିଲା ଏ ପାଣିକୁ ଆପଣ ନଳକୂପରେ ଭର୍ତ୍ତି କରିକି ହ୍ୟାଣ୍ଡେଲ ମାରନ୍ତୁ, ପାଣି ବାହାରିବ, ଭରସା ରଖନ୍ତୁ। ସେ ପୁଣି ଯୋଡ଼ିଲା, ହଁ ପ୍ରକୃତରେ ନଳକୂପ ପାଣି ଦିଏ, ଭରସା ରଖନ୍ତୁ। ସେ ରଖିଦେଇକି ତାପରେ ସେ ଆସିଲା। ଏ କଥାଟା ତାତ୍ପର୍ଯ୍ୟ ହେଉଛି ଜୀବନରେ ସବୁବେଳେ ଅତି ସରଳ ସମସ୍ୟା ଆସେନି, ବେଳେବେଳେ ଅତି ଜଟିଳ ସମସ୍ୟା ଆସେ। ଆମେ ଭାବୁ ଯେ ନିଷ୍ପତ୍ତି ନେବା ସହଜ, କିନ୍ତୁ ଏଭଳି ପରିସ୍ଥିତି ଆସିବ ଯେତେବେଳେ ନିଷ୍ପତ୍ତି ନେବା ବହୁତ କଷ୍ଟ। ସେ ଲୋକ ଜାଗାରେ ଆମେ ଥିଲେ ହୁଏତ ଆମେ ଆମ ଭିତରେ ଅନେକ କହିଥାନ୍ତି ସେ ବାହାରିବ ନ ବାହାରିବ ପାଣି, ଖରାବେଳେ ଆମେ ପାଣି ପିଇ ଦେଇକି ଆସିବା। କିନ୍ତୁ ଯଦି ଆମେ ପାଣି ପିଇ ଦେଇକି ସେ ଲୋକଟି ଚାଲି ଆସିଥାନ୍ତା, ଭବିଷ୍ୟତ ଅନେକ ତୁଷାର୍ତ ସେ ବାଟୋଇ ଜୀବନ ବାଟ ଭୁଲା ବାଟୋଇ ସେମାନଙ୍କ ପାଇଁ ବଞ୍ଚିବାର ସମ୍ଭାବନା ହୁଏତ ରହିନଥାନ୍ତା। ତେଣୁ ଇଏ ହେଉଛି ଭରସା, ଯେ ଗୋଟିଏ ବ୍ୟବସ୍ଥା ଉପରେ ଭରସା ରଖିବା, ଯେ କଥା ଉପରେ ଭରସା ରଖିବା, ହୁଏତ ଏ ଭରସାଟି ଯଦି ସତ ହୁଏ ତାହେଲେ କାଳ କାଳ ପାଇଁ ସେଟା ସବୁ ଲୋକଙ୍କ ପାଇଁ କାମରେ ଆସିବ, ଅନେକ ଲୋକଙ୍କ ଜୀବନ ରହିପାରିବ। ଇଏ ହେଉଛି ସେ କଥାଟା ତାତ୍ପର୍ଯ୍ୟ।